ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ଆମେ ଦୁଇ ଜଣ ବାହାରିଗଲୁ ମୋର ଅଫିସ୍। ଆଜି ଯେହେତୁ ମୋତେ ଅଫିସ୍ରେ କିଛି କାମ ଅଛି ଆଉ ଯିବାକୁ ପଡ଼ିଲା, ତ ଆମେ ଦୁଇ ଜଣ ବାହାରିଗଲୁ ଅଫିସ୍। ମୋ ଅଫିସ୍ଟା ନଭି ମୁମ୍ବାଇରେ ଅଛି। ତ ନଭି ମୁମ୍ବାଇରେ ଦୁଇଟା ଯାକ ଜିନିଷ ଅଛି, ଆପଣଙ୍କୁ ଆଜି ଦେଖେଇବି। ମୋ ଅଫିସ୍ ତ କେବେ ଦେଖିନଥିବେ କି ଆପଣଙ୍କୁ ମୁଁ ସୋସିଆଲ୍ ମିଡ଼ିଆରେ ଦେଖେଇନି, ସବୁ ଦେଖେଇବି। ସେକେଣ୍ଡ ତ ଆମେ ଆପଣଙ୍କୁ ଦେଖେଇବୁ ଓଡ଼ିଶା ଭବନ। ଓଡ଼ିଶା ଭବନ, ନଭି ମୁମ୍ବାଇ, ମୋ ଅଫିସ୍ ଗୋଟେ ଜାଗାରେ ଅଛି, ତ ସେମ୍ ଲୋକେସନ୍ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ତ ଆମେମାନେ ବାହାରିଗଲୁ। ବାହାରିକି ଆପଣମାନଙ୍କୁ ଦେଖେଇବୁ ସେ ମାନେ ବାହାରେ ରହିଲେ ଯେଉଁ ବାହାର ଜିନିଷ ତ ଆମେ ସବୁବେଳେ ଖାଉଛୁ, କିନ୍ତୁ ଓଡ଼ିଶା ଜିନିଷ ଆମକୁ ଖାଇବା ପାଇଁ ମିଳୁନି। ତ ଆମେ ଆଜି ଓଡ଼ିଶାର ଖାଇବା କିଛି ଆପଣମାନଙ୍କୁ ଏକ୍ସପ୍ଲୋର୍ କରାଇବୁ। ତା ସହିତ ମୁଁ ମୋ ଅଫିସ୍ ବି ଆପଣଙ୍କୁ ଏକ୍ସପ୍ଲୋର୍ କରିବି, ତାକି ଆପଣ ଦେଖିପାରିବେ ଆମେ ମାନେ ମୁମ୍ବାଇରେ ରହିଲେ ବି ଓଡ଼ିଶା ଖାଦ୍ୟ ଆମେ କ'ଣ କ'ଣ ଖାଇପାରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ସବୁ ଜିନିଷ ଏକ୍ସପ୍ଲୋର୍ କରାଉଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଓଡ଼ିଶା ଭବନରେ, ମାନେ ମୋ ଅଫିସରେ। ଦେନ୍ ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଓଡ଼ିଶା ଭବନ। ଓଡ଼ିଶା ଭବନ ପାଖରେ ଅଛି ଉତ୍କଳିକା ହ୍ୟାଣ୍ଡଲୁମ୍ ମ୍ୟାଡ଼ାମଙ୍କ ଅଫିସ୍। ଫାର୍ଷ୍ଟ ଆମେ ଅଫିସ୍ ଭିଜିଟ୍ କଲୁ। ଆପଣ ଦେଖିପାରୁଥିବେ ଅଫିସର ଲୋକେସନ୍। ଲଞ୍ଚ ପରେ ଆମେ ଅଫିସ୍ ପୁଣି ଆସିବୁ। ହ୍ୟାଣ୍ଡଲୁମ୍ର ଆମେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ, ଆଉ ଯେଉଁଥିରେ ହ୍ୟାଣ୍ଡଲୁମ୍ର ସବୁ ପ୍ରଡ଼କ୍ଟ, ସବୁ ଡିଟେଲ୍ସ ଆମେ ଏକ୍ସପ୍ଲୋର୍ କରିବୁ ସେପାରେଟ୍ ଭିଡ଼ିଓରେ। ଦେନ୍ ଆମେ ପ୍ଲାନ୍ କଲୁ ଆମର ଓଡ଼ିଶା ଭବନ ଯିବା ପାଇଁ। ସେଠି ଆପଣ ଦେଖିପାରୁଥିବେ, ଲିଷ୍ଟରେ ବହୁତ ସାରା ଜିନିଷ ମିଳୁଛି। ଆମ ଓଡ଼ିଶାର ରସଗୋଲା, ଗୁଲାବଜାମୁନ, ଦେନ୍ ଆମର ଛେନା ଗଜା, ଛେନାପୋଡ଼, ବହୁତ ସାରା ଜିନିଷ। ଆମେ ପ୍ଲାନ୍ କରିଥିଲୁ ଟିକେ ଜଲ୍ଦି ଯିବା ପାଇଁ, ଯେହେତୁ କ୍ରାଉଡ଼୍ ଥାଏ, ବଟ୍ ଆମେ ଲେଟ୍ରେ ପହଞ୍ଚିଲୁ। ସେଥିପାଇଁ ଦେଖିପାରୁଥିବେ ଓଡ଼ିଶା ଭବନର ଆଡ୍ରେସ୍, ଲୋକେସନ୍। ଲୋକ କେହି ବି ନାହାନ୍ତି। ଆମେ ବହୁତ ଲେଟ୍ରେ ପହଞ୍ଚିଥିଲୁ। ଦେଖିପାରୁଥିବେ ଆପଣ, ବହୁତ ସର୍ଭିସ୍ ବହୁତ ହି ଭଲ, କେତେ ନିଟ୍ ଆଣ୍ଡ କ୍ଲିନ୍। ଫାର୍ଷ୍ଟ ଆମେ ଟ୍ରାଏ କଲୁ ରସଗୋଲା, ଆମର ଅଥେଣ୍ଟିକ୍ ଓଡ଼ିଆ ଖାଇବା, ଓଡ଼ିଶାର ଫେମସ୍ ରସଗୋଲା। ଚାଲନ୍ତୁ ଟ୍ରାଏ କରିବା, ଆପଣଙ୍କୁ ଟେଷ୍ଟ ବି ସେୟାର କରିବି। ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ମିଠା ହଉ, ସେଉ, ଗାଣ୍ଠିଆ, ଏଇଠି ଆପଣ ଖଜା ବି ଦେଖନ୍ତୁ। ତ ଆପଣମାନଙ୍କୁ ଯେଉଁ ସବୁ ଯେଉଁ ବାହାରେ ରହିଲେ ଗୋଟେ ଖାଇବାର କ୍ରେଭିଂ ଥାଏ ନା, ଆମେ ଏ ଜିନିଷ ଖାଇବାକୁ ଇଚ୍ଛା କରୁଛୁ, ସେଇଟା ଇଚ୍ଛା କରୁଛୁ, ଆପଣଙ୍କ ପାଇଁ ସବୁ କିଛି ମିଳିଯିବ। ଗୁଲାବଜାମୁନ, ରସଗୋଲା, ଛେନା ଗଜା, ପୋଡ଼, ସବୁ କିଛି ଆପଣମାନଙ୍କୁ ମିଠାରେ ଯେତିକ ଜିନିଷ ମିଠା ଆଇଟମ୍ରେ ରହିଲା, ଆପଣଙ୍କ ପାଖକୁ ସବୁ ମିଳିଯିବ। ତ ଆଉ ସବୁର ଟେଷ୍ଟ ବି ବହୁତ ଭଲ। ଆଉ ମୁଁ ବି ଆପଣଙ୍କୁ ଟେଷ୍ଟ କରି ସବୁ ଜିନିଷ ଦେଖେଇବି କି ଟେଷ୍ଟ କେମିତି କ'ଣ ରହୁଛି। ମୁଁ ରସଗୋଲା ମଗେଇଛି, ରସଗୋଲା ଆସିଗଲା। ତାପରେ ବି ଗୁଲାବଜାମୁନ ମଗେଇଥିଲି, ଗୁଲାବଜାମୁନ ବି ଆସିଗଲା। ଗୁଲାବଜାମୁନର ଲୁକ୍ ଦେଖିକି ଜାଣିପାରୁଥିବେ ଯେ ଟେଷ୍ଟ କେମିତି ହେଇଥିବ। ଫିର୍ ବି ମୁଁ ସାର୍ଙ୍କୁ ଟେଷ୍ଟ କରିବା ପାଇଁ କହିଛି। ସାର୍ ଟେଷ୍ଟ କରି ଆପଣମାନଙ୍କୁ ରିଭ୍ୟୁ ଦେବେ କି ଟେଷ୍ଟ କେମିତି ହେଇଛି। ଏବେ ତ ସାର୍ ଖାଇଲେ। ସାର୍ଙ୍କ ଏକ୍ସପ୍ରେସନ୍ ଆପଣ ନୋଟିସ୍ କରିପାରିବେ ଯେ ଟେଷ୍ଟଟା କେମିତି ହେଇଛି। ତ ପାଟିରେ ନ କହିଲେ ବି କିଛି ଇସାରାରେ ଜିନିଷ ବୁଝି ହେଇଯାଏ। ତାପରେ ତ ଦେନ୍ ମୁଁ କିଛି ଆଉ ଷ୍ଟାର୍ଟର୍ ନ ମଗେଇକି ମୁଁ ମେନ୍ କୋର୍ସ ମଗେଇ ଦେଇଥିଲି। ଆଉ ମେନ୍ କୋର୍ସରେ ମୁଁ ମଗେଇଥିଲି ସିମ୍ପଲ୍ ଭାତ, ଚିକେନ୍ କଷା, ମାଛ ବେସର, ଯେଉଁଟାକି ମାନେ ବହୁତ ଭଲ ଲାଗେ ଆଉ ଆମର ସମସ୍ତଙ୍କର ପ୍ରିୟ ଖାଦ୍ୟ ବି ସେଇଆ। ଆଉ ଟେଷ୍ଟ ତ ବହୁତ ଭଲ ଥିଲା, ପୁରା ଏକଦମ ଟେଷ୍ଟ ଥିଲା।